ସମସ୍ତଙ୍କ ମନରେ ବହୁତ ସାରା ଉତ୍ସାହ ଦେଖିବାକୁ ମିଳୁଛି। ତା ସହିତ ଗୋଟେ ତାଳିରେ ଗୋଟେ ଭର୍ତ୍ତି ହେଇଯାଉଛି। ତେଣୁ ପ୍ରଥମ ଜିନିଷ ଜାଣିବା ଦରକାର ଯେ ଆମମାନଙ୍କର ଗୋଟିଏ ହାତ ସଂଗଠନର ଗୋଟିଏ ହାତରେ ଆଜି ଆମ ତାଳି ବହୁତ ଜୋରରେ ଶୁଣୁଛି। ଯାହାକି ସଂଗଠନକୁ ଆମେ ଯେଉଁଠି ବିଶ୍ୱାସ କଲୁ, ଆମେ ଯେଉଁ ବହୁଳ ମାତ୍ରାରେ ଧରିଥିଲୁ, ଆଜି ଆମର ଯେ ବେଦାନ୍ତ ଜାମନଗରବାସୀକୁ ବହୁତ ବଡ ଉତ୍ସାହ କରିବାକୁ ହେଲେ ଅପେକ୍ଷା ହେବ ନାହିଁ। କାରଣ ବର୍ତ୍ତମାନ ଆମେ ଆସିବା ଦେଖନ୍ତୁ, ଆମେ କଣ ପଶୁ ରାଜ୍ୟ ସରକାର ଯେଉଁ ବିଗତ ବର୍ଷରୁ ଗୋଟେ 30 ବର୍ଷ ଅବଧିରେ ଆମ ପ୍ରତି ଅତ୍ୟାଚାର ମାନସିକ ଭାବରେ କୁହନ୍ତୁ ଆଖି ଭାବେ ଇଏ ଯେଉଁ ରେପ କରୁଛନ୍ତି, ଇଏ ଆମକୁ ଏକ ପଶୁ ପ୍ରକାର ବିହେଭିଅର କରୁଛନ୍ତି। ଗତକାଲି ମଧ୍ୟ ଆମକୁ ଯେଉଁ ଭାଇ ଭଉଣୀ ଭୟ କରିଥିଲେ ଯେ ଆମକୁ ଛୁଟି ମିଳୁ ନାହିଁ। ଭାବନ୍ତୁ ଏଠି ରାଜ୍ୟ ସରକାର କେଉଁ ପ୍ରକାର ଆମମାନଙ୍କୁ ହଇରାଣ ହରକତ କରୁଛନ୍ତି। ବଲାଙ୍ଗୀର ଜଙ୍ଗଲ କେନ୍ଦ୍ରପତ୍ର ବିଭାଗର ସଭାପତି, ମୁଁ କିଛି ନୂଆ କହିବାକୁ ଚାହେଁନି। ଯେଉଁ ମାନେ ବେକାରିଆ ପ୍ରଥା, ଯେଉଁ ଆଉଟସୋର୍ସିଂ ଅଛି, ସେଟାକୁ ଉଚ୍ଛେଦ କରିବା ପାଇଁ ମୁଁ କହୁଛି। କାହିଁକି ନା ସେଟା ଗୋଟେ ବେକାରିଆ ପ୍ରଥା, କାହିଁକି ସେ ଆଉଟସୋର୍ସିଂ ରହିବ? ପଇସା ତ ଡାଇରେକ୍ଟ ଦେଇପାରିଥାନ୍ତେ ସରକାର ଆମକୁ, ଅଲଗା ଥ୍ରୁରୁ କାହିଁକି ଦେବେ? ସେ ପଇସା ଦେଉଛନ୍ତି, ସେ ପ୍ରୋଭାଇଡର୍ ଖାଇଦେଉଛି, କାହିଁକି ଏମିତି ହେବା ଦରକାର? ସେ ରିନୁଆଲ୍ ବର୍ଷକୁ ବର୍ଷ କାହିଁକି ରିନୁଆଲ୍ ଯଦି ଆମ ପାଇଁ କରୁଛି ସରକାର, ଆମର ଭଲ ପାଇଁ କରୁଛି, ଆମକୁ କାହିଁ ମାନେ ଏକ୍ସଚେଞ୍ଜ କରୁଛି? ମାନେ ପଇସା ଦିଅ ନହେଲେ ତାକୁ ରଖିବୁନି, ଏମିତି କାହିଁକି? ରୁଲ୍ଟା କିଏ ବନେଇଛି? ସରକାର ବନେଇଛି, ସରକାର କାହିଁକି ସେ ରୁଲ୍କୁ ଚେଞ୍ଜ କରିପାରୁନାହିଁ? ମୁଁ ମୋ କେନ୍ଦୁଲି ତରଫରୁ କିଛି କହିବାକୁ ଚାହେଁନି। ସବୁ ଭାଇ ଭଉଣୀ ମାନେ, ସବୁ ଡିଓ ମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ଗୋଟେ କଥା କହିବାକୁ ଚାହେଁନି। ଆମର ଦାବି ଆଉଟସୋର୍ସିଂ ଉଚ୍ଛେଦ। ଆଉ ମୋ କଥା ମୁଁ ଯଦି କହିବି, ଆମ ଏବେ ସମସ୍ତେ ଜାଣିଥିବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି କେନ୍ଦୁପତ୍ର ତୋଳାରୀ ପାଇଁ 1000 ଟଙ୍କା, ଆଉ ମାନେ ସିନା ଷ୍ଟାଫ୍ ପାଇଁ 1500 ଟଙ୍କା। ସେ ମାନେ ଆମ ଦାବି ପାଇଁ ଆମେ 15 ଦିନ ମାସେ ଆଗରୁ ବି ଆମେ ଦେଇଥିଲୁ ଦାବିପତ୍ର ସମସ୍ତଙ୍କୁ, କଲେକ୍ଟର, ମୁଖ୍ୟ ସଚିବ ସମସ୍ତଙ୍କୁ, ଫେର୍ ବି ଆମକୁ ମାନେ ଫୋର୍ସ କରୁଛନ୍ତି। କେତେଟା ପିଲାକୁ କହୁଛନ୍ତି ଯେ ତମେ ଆସନ୍ତୁ ନହେଲେ ତମର ପ୍ରୋବ୍ଲେମ୍ ହେବ, ତମେ ଦାବି ମାନେ ଯାଆନ୍ତୁନି। ସେଥିପାଇଁ ଆମେ ତଥାପି ବହୁତ ଚେଷ୍ଟା କରିଛୁ। 140 ପିଲାରୁ ଆମେ 130 ପାଖାପାଖି ଆସିଛୁ, 10 ଅସୁବିଧା ହେତୁ ଆମେ ଆସିପାରିନାହୁଁ। ତଥାପି ଯଦି ମୁଁ ଗୋଟେ କଥା କହିବାକୁ ଚାହିଁବି ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଆମର ଏତେ ନିତ୍ୟାନ୍ତ ଜରୁରୀ, ଯଦି ସବୁ କାମରେ ଆମେ ନିତ୍ୟାନ୍ତ ଜରୁରୀ, ତାହେଲେ ଆମକୁ ଆଉଟସୋର୍ସିଂ କାହିଁକି କାହିଁକି ରେଗୁଲାର କରିପାରିବେ ନାହିଁ? ଯଦି ଆମର ଏତେ ନିତ୍ୟାନ୍ତ ଜରୁରୀ, ଆମକୁ ଆଉଟସୋର୍ସିଂ ନାହିଁ, ଆମକୁ ରେଗୁଲାର କରାଯାଉ, ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଆମକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ସେଟା ଆମକୁ ଡାଇରେକ୍ଟ ପଇସା ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନମସ୍କାର। ରାଜ୍ୟ ସରକାର ମାନିବେ ନ ମାନିବେ ଦୂରର କଥା, ଯଦି ସେ ନ ମାନନ୍ତେ ଆଜି ଆମେ 6ରୁ 8 ଘଣ୍ଟା ଏଠି ବିଶାଳ ସମାବେଶ କରିପାରିନଥାନ୍ତୁ। ଏବେ ମଧ୍ୟ ରାଜ୍ୟ ସରକାରଙ୍କ ଦପ୍ତରରୁ ଡାକରା ଆସିଛି, ଆମ ସଂଘ ତରଫରୁ ମଧ୍ୟ ତାଙ୍କୁ ବହୁତ ଗୁରୁତ୍ୱ ସହ ନେଇଛନ୍ତି। ଆମେମାନେ ବହୁତ ମାତ୍ରାରେ ଉତ୍ସାହିତ ଅଛୁ, ନିଶ୍ଚିତ ଭାବେ ଆମେ ଜିତିବୁ ଏବଂ ଆମର ହକ୍ ଆମେ ନିଶ୍ଚିତ ପାଇବୁ। ଆମର ଦାବି ସ୍ଥାୟୀ ନିଯୁକ୍ତି, 20-20 ବର୍ଷ ହେଲା ଚାକିରି କରୁନ କିନ୍ତୁ ଆଉଟସୋର୍ସିଂ ହିସାବରେ ଆମର ଇହାଦେ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଆମେ 100% ସରକାରଙ୍କ ଉପରେ ଭରସା ଅଛି, ସେ ନିହାତି ଆମର ଆମର ଦୁଃଖ ବୁଝିବେ, ନିହାତି ଆମର ପ୍ରୋବ୍ଲେମ୍ ସଲ୍ଭ କରିବେ। ଆମେ ମାନ୍ୟର ମୁଖ୍ୟମନ୍ତ୍ରୀକି ଏତିକି ଜଣାଉଛୁ, ଆଜି ଯେଉଁ ଅନୁଷ୍ଠାନ ଆମେ କରିଛୁ କିନ୍ତୁ ଏଇ ଦାବି ଆମର ନ ପୂରଣ ନହେଲେ ଆମେ ଏଠୁ ଉଠିବୁନି। ଆମର ଏତିକି ରହିଛି ମନସ୍କାମନା। ମୋ ନାଁ ଉତ୍ତମ ସିଂ, କଲାଙ୍ଗୀ ଡିଷ୍ଟ୍ରିକ୍ଟ ଆସିଛି। ତ ଆମେ ହେଉଛୁ ଓଡ଼ିଶା ଫରେଷ୍ଟ ପାରା, ଯେଉଁଟାକି ଆଉଟସୋର୍ସିଂରେ ଯାଉଛି। ତ ଆମର ପ୍ରୋବ୍ଲେମ୍ କହିଲେ ତ ବହୁତ କିଛି ଅଛି, ଯାହାକି ସ୍ୱଳ୍ପ ଦରମା, ସ୍ଥାୟୀ ନିଯୁକ୍ତି ନାହିଁ। ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ସ୍ଥାୟୀ ନିଯୁକ୍ତି, ସେ ଆମକୁ ଆଉଟସୋର୍ସିଂ ରହିଛନ୍ତି। ଆମର ଦାବି, ଆପଣ କେତେ ବର୍ଷ ଧରି ଆଉଟସୋର୍ସିଂରେ କାମ କଲେଣି? ମୁଁ ତ 10 ବର୍ଷ ହେଲାଣି ରହିଛି, ତା ଆଗରୁ 20-25 ବର୍ଷ ଭାଇମାନେ ଅଛନ୍ତି, କିନ୍ତୁ ତାଙ୍କର ବି କିଛି ଏଯାଏ ହେଇନି। 24 ଘଣ୍ଟା ଡ୍ୟୁଟି ବି ହେଉଛି, ଘର ଆମେ କିଛି କରିପାରୁନୁ। ଆମେ ଅଫିସରେ ସକାଳୁ 6ଟାରୁ ଆସିକି ରାତି 12ଟାରେ ଯାଏ, ରାତିରେ ବି ପୁଣି ଡ୍ୟୁଟି, ହାତୀ ଆସିଲେ ଘୋଡ଼େବା, ଭାଲୁ ଆସୁ, ହାତୀ ଆସୁ, ସାପ ହଉ, ବାଘ ହଉ, ଯାହା ଆସିଲେ ବି ଆମକୁ ଟ୍ରାକିଂ କରିବାକୁ ଯିବାକୁ ପଡ଼ୁଛି, କାହାକୁ ମାତ୍ରା କରୁଛି ଆମେ କରିବାକୁ ପଡ଼ୁଛି। ବା ମାନିବା ଜରୁରୀ ବୋଲି ଭାବୁଛୁ, କାହିଁକି ମାନ୍ୟବାର ମୁଖ୍ୟମନ୍ତ୍ରୀ ମାନେ ଯେତେବେଳେ ଆମେ 20-20 ବର୍ଷ ଚାକିରି କରୁନେ, 20-20 ବର୍ଷ ଚାକିରି କରୁନେ, ଯେତେବେଳେ ଆମେ 14 ବର୍ଷ ଚାକିରି କରିସାରିଲା ପରେ ଆମ ଆଉଟସୋର୍ସିଂ ଦେଇଦେଲେ, ଏଇଟା କ'ଣ ଆଉଟସୋର୍ସିଂ?
आउटसोर्सिंग देले आउटसोर्सिंग आमे करछु 7000 8000 दरबार एवं नवीन पटनायक चलबे चलि देखन त नवीन पटनायक 7-8000 केन्द्र लागछु आमे 20 वर्ष 7-8000 रे चलुछु आमर माने एबे कहला पे आखिर कांद मारुछि दुटी आमे निज स्त्री पे साढ़े कोण दे पारनु निज छुआ पिला पे भलो स्कूल पाठ पढ़िबा पे दुनु आपन 7000 टंका रे केन्द्र आमे चलिबु ओ आमे लिखि जो पारा स्क्वाड माने फॉरेस्टर सोइतिब घर रे आमे जिबो हात हात हाती गोडे को जमे हम गोटे लाइट धरी करी आमे हमको ड्रेस दिछन बोले हम समान काम को समान दना पर कहछन जे सरकार माननीय मुख्यमंत्री को समान को समान तो 8000 टका हम ड्यूटी आमे हाती गोडे चोर संग आमे जाई करी आमे ता संग लड़िबु रात रे आमे बाहर जंगल भीतर सोइबु कोन से सांप धला आमे जिबु हाथी बोला आम जे कौन से काम आम द्वारा करवा सामान्य का सिग्नेचर मारे यहाँ हूँ सरकार का नीति मैंने रेंजर ये कहते आम सरकार निवेदन करमको स्थायी नियुक्ति कराऊ जेहेतु आम कोड़े कोड़े वर्ष है कम करूँ आमको सरकार पाखे मुझे नमस्कार कर